ଗାଁରେ କରେଣ୍ଟ ନାହିଁ, ଏମିତି ଅବସ୍ଥାରେ ବଞ୍ଚୁଛ? ହଁ, ବହୁତ ଯନ୍ତ୍ରଯନ୍ତା ଆସୁଛନ୍ତି। ରାଜ୍ୟର ଅପହଞ୍ଚ ମାନଚିତ୍ରରେ ଟିକିଲି, ଡିବିରି ଆଲୁଅରେ କଟୁଛି ଟିକିଲି ଗାଁ ଲୋକଙ୍କ ରାତି। ସରକାରୀ ସୁବିଧା ଏଠି ସାତ ସଫର, ଦିଗ ପହଣ୍ଡି ଡିକିଲିରୁ ଦୁର୍ଗମରେ ରାତିଟି ପପୁ ରଣାଙ୍କ ସହ ସନ୍ଧ୍ୟା ଛଅଟାରେ ଦୁର୍ଗମ ଓଡ଼ିଶାରେ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।